ସମସ୍ତଙ୍କୁ ନମସ୍କାର। ବଲାଙ୍ଗୀର ଜିଲ୍ଲା ପାଇଁ ନ୍ୟୁ ଭେକେନ୍ସି ଆସିଛି ଏବଂ ଏହି ଭେକେନ୍ସିରେ କେଉଁ କେଉଁ ପୋଷ୍ଟ ଆସିଛି, ଏହି ପୋଷ୍ଟ ପାଇଁ କେଉଁ କେଉଁମାନେ ଆପ୍ଲାଏ କରିପାରିବେ ଏବଂ ବଲାଙ୍ଗୀର ଜିଲ୍ଲାର କେଉଁ କେଉଁ ବ୍ଲକରେ ଏହା ବାହାରିଛି, ତାହା ଜାଣିବା। ଏବଂ ଏଥିପାଇଁ କୌଣସି ଏକ୍ଜାମ୍ ହେବ ନାହିଁ ଏବଂ ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ଟା କ'ଣ ଲାଗିବ, ତାହା ମଧ୍ୟ ଜାଣିବା। ତ ଯେଉଁମାନେ ଏହି ଚ୍ୟାନେଲ୍ଟିକୁ ପ୍ରଥମ କରି ଦେଖୁଛନ୍ତି, ଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣମାନେ ନ୍ୟୁ ନ୍ୟୁ ଇନଫର୍ମେସନ୍ ଭିଡ଼ିଓ ପାଇପାରିବେ। ତ ଆସୁନ୍ ଦେଖମା ଏହି ଆଡ଼ଭର୍ଟାଇଜମେଣ୍ଟ। ଦେଖନ୍ତୁ, ଏଇଟା ଅନ୍ତରାଷ୍ଟ୍ରୀୟ କମ୍ପାନୀ ସ୍ଥାୟୀ ନିଯୁକ୍ତି ଆସିଛି ଏବଂ ଏହି ବଲାଙ୍ଗୀରର ଟ୍ରେନିଂ ସେଣ୍ଟର ରହୁଛି ପଥଚେପା ଆଦର୍ଶ ଅନାଥ ଆଶ୍ରମ ନିକଟରେ ଏ ସେଣ୍ଟରଟା ଅଛି। ଏବଂ ଦୁଇଟି ପୋଷ୍ଟ ଆସିଛି, ଗୋଟେ ହେଉଛି ସୁରକ୍ଷା ଯବାନ ଆଉ ଗୋଟେ ହେଉଛି ସୁରକ୍ଷା ଅଧିକାରୀ। ସୁରକ୍ଷା ଯବାନ ପାଇଁ 120ଟି ପୋଷ୍ଟ ଆସିଛି ଏବଂ ସୁରକ୍ଷା ଅଧିକାରୀ ପାଇଁ 30ଟା ପୋଷ୍ଟ ଆସିଛି। ତ ସୁରକ୍ଷା ଯବାନ ପାଇଁ ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି ଏବଂ ଫେଲ୍ ମଧ୍ୟ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଏହାର ବୟସ ସୀମା ରହୁଛି 19ରୁ 40 ଭିତରେ ଏବଂ ଉଚ୍ଚତା 167.5 centimeter ଆପଣଙ୍କର ଉଚ୍ଚତା ରହିବ ଏବଂ ଓଜନ 56ରୁ 90 କେଜି ମଧ୍ୟରେ ଆପଣଙ୍କ ଓଜନଟା ରହିବ। ଏବଂ ସୁରକ୍ଷା ଯବାନ ପାଇଁ 14,000 25,000 ପର୍ ମନ୍ଥ ଆପଣମାନେ ପାଇପାରିବେ। ଏବଂ ଦୁଇ ନମ୍ବର ହେଉଛି ସୁରକ୍ଷା ଅଧିକାରୀ। ସୁରକ୍ଷା ଅଧିକାରୀ ପାଇଁ ଆପଣମାନେ +3 କମ୍ପ୍ଲିଟ୍ କରିଥିବା କଥା ଏବଂ ଏଥିପାଇଁ 30ଟି ପୋଷ୍ଟ ଆସିଛି ଏବଂ ଏହାର ବୟସ ସୀମା ହେଉଛି 21ରୁ 40। ଏବଂ ଆପଣମାନେ ଏହି ପୋଷ୍ଟ ପାଇଁ 27,500ରୁ 35,000 ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ। ତ ଏଇଟା ଦେଖୁନ୍, ଏଇଟା ଆସିଛି। ତ ଏଇ SIS ଗୋଟେ କମ୍ପାନୀ, ଏ କମ୍ପାନୀ ବଡ଼ କମ୍ପାନୀ ଅଟେ। ଏବଂ ଆପଣମାନେ ଯେତେବେଳେ ଆପଣମାନେ ଏହି ପୋଷ୍ଟ ପାଇଁ ଭର୍ତ୍ତି ହୋଇଯାଉଛନ୍ତି, ତାପରେ ଆପଣଙ୍କୁ କ'ଣ କ'ଣ ସୁବିଧା ମିଳୁଛି, ଆସନ୍ତୁ ଜାଣିବା। ଯେତେବେଳେ ଆପଣମାନେ 60 ବର୍ଷ ପର୍ଯ୍ୟନ୍ତ ଏଥିରେ ଆପଣମାନେ ଯଦି କାମ କରୁଛନ୍ତି, ଆପଣଙ୍କୁ ପେନ୍ସନ୍ ଦେବ କମ୍ପାନୀ ଏବଂ ଆପଣଙ୍କୁ ବୋନସ୍ ମଧ୍ୟ ଦିଆଯିବ ଏବଂ ଆପଣଙ୍କର ଇନ୍ସୁରାନ୍ସ ମଧ୍ୟ ହେବ, ଲୋନ୍ର ସୁବିଧା ମଧ୍ୟ ପାଇପାରିବେ ଏବଂ ଆପଣ ପିଲାମାନଙ୍କୁ ପଢ଼ାଇବା ପାଇଁ ଖର୍ଚ୍ଚ ମଧ୍ୟ ବହନ କରିବ ଏହି କମ୍ପାନୀ। ଏବଂ ଏହା କେଉଁ କେଉଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର କେଉଁ କେଉଁ ବ୍ଲକରେ ଏହା ବାହାରିଛି, ଦେଖନ୍ତୁ। ଏହି ଆଠଟି ବ୍ଲକରେ ବାହାରିଛି: ଟିଟିଲାଗଡ଼, ବଙ୍ଗୋମୁଣ୍ଡା, ଖପ୍ରାଖୋଲ, ତୁରେକେଲା, ମୁରଲିବାହାଲ, କଟାବାଞ୍ଜି, ବେଲପଡ଼ା, ପାଟଣାଗଡ଼। ଏହି ଆଠଟି ବ୍ଲକରେ ବାହାରିଛି ଏବଂ ଏହା 16 ତାରିଖରୁ ଷ୍ଟାର୍ଟ ହେଇ ଅଲରେଡ଼ି ହୋଇସାରିଛି ଏବଂ 24 ତାରିଖରେ ଏହା ସରିବ ଏବଂ ବ୍ଲକ ପରିସର ମଧ୍ୟରେ ଆପଣଙ୍କର ସିଲେକ୍ସନ୍ଟା ହୋଇବ। ଏବଂ ଏହାର ଆପଣମାନେ 10ଟାରୁ 2ଟା ମଧ୍ୟରେ ଆପଣମାନେ ଯାଇ ଆପ୍ଲାଏ କରିପାରିବେ। ତ ଏହି ଆପ୍ଲାଏ କରିବା ପାଇଁ କେତେ ଟଙ୍କା ଲାଗିବ ନା, ଆପ୍ଲାଏ କରିବା ପାଇଁ ମାତ୍ର 350 ଟଙ୍କା ଅନଲାଇନ୍ ଫର୍ମ ଲାଗିବ ଏବଂ ଆପଣଙ୍କୁ GSTର ରସିଦ ମଧ୍ୟ ଦିଆଯିବ। ଏବଂ ଯେଉଁମାନେ ଅଦର ବ୍ଲକରୁ ବିଲଙ୍ଗ କରୁଛନ୍ତି, ଆପଣମାନେ ww.sisindia.comରେ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ତ ଏବଂ ଏହି ଯେଉଁ ନମ୍ବର ଅଛି, ଏହି ନମ୍ବରଠାରେ ଆପଣମାନେ ଯୋଗାଯୋଗ ମଧ୍ୟ କରିପାରିବେ। ଏବଂ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଲାଗିବ। ଆପଣ ଯେଉଁ ସାର୍ଟିଫିକେଟ୍ ଅଛି, ସେ ସାର୍ଟିଫିକେଟ୍ର ଜେରକ୍ସ ନେଇକରି ଯିବେ ଏବଂ ଅରିଜିନାଲ୍ ଏବଂ ଆଧାର କାର୍ଡ଼ ମଧ୍ୟ ଅରିଜିନାଲ୍ ଏବଂ ଜେରକ୍ସ ଏବଂ ପାସପୋର୍ଟ ସାଇଜ୍ ଫଟୋ, ଏହି ଆପଣଙ୍କର ଡକୁମେଣ୍ଟ ଲାଗିବ। ତ ଏମିତି ନ୍ୟୁ ନ୍ୟୁ ଇନଫର୍ମେସନ୍ ପାଇବା ପାଇଁ ଏହି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ପୁଣି ଥରେ ଦେଖା ହେବା। ଜୟ ଜଗନ୍ନାଥ।